ତ ଫ୍ରେଣ୍ଡସ୍, ମୋବାଇଲର ଡାଟା ପ୍ୟାକ୍ ଯଦି ଶୀଘ୍ର ସରିଯାଉଛି, ତ ମୁଁ ଯେକୌଣସି ଟିପ୍ସ ବିଷୟରେ କହୁଛି, ତ ଆପଣ ତାହାକୁ ଫଲୋ କରନ୍ତୁ, ତ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ଜିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ଆର୍କେ ଟ୍ରିକ୍ସକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି ଓ ପ୍ରାୟ ଲୋକ ମୋବାଇଲ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ବଜାରରେ ଅନେକ ନେଟୱାର୍କ ଅପରେଟର ରହିଛି, କିନ୍ତୁ ରିଲାଏନ୍ସ ଜିଓ ବଜାରକୁ ଆସିବା ପରେ ନେଟୱାର୍କ କମ୍ପାନୀ ଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା ବଢ଼ିଯାଇଛି। ଫ୍ରେଣ୍ଡସ୍, ଗ୍ରାହକମାନଙ୍କୁ କମ୍ ମୂଲ୍ୟରେ ଇଣ୍ଟରନେଟ୍ ପ୍ୟାକ୍ ମିଳିଯାଉଛି। ବେଳେବେଳେ ଆପଣ ଲକ୍ଷ୍ୟ କରୁଥିବେ ଯେ କିଛି ଇଣ୍ଟରନେଟ୍ ବ୍ୟବହାର ନକରି ମଧ୍ୟ ଡାଟା ପ୍ୟାକ୍ କେମିତି ଆପଣଙ୍କର ସରିଯାଉଛି। ଫ୍ରେଣ୍ଡସ୍, ଶସ୍ତାରେ ଡାଟା ପ୍ୟାକ୍ ମିଳିଯାଇଥିବାରୁ ତ ସେତେ ଆମେ ଗୁରୁତ୍ୱର ଦେଇନଥାଉ। ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ କଲେ ଆପଣଙ୍କର ଡାଟା ପ୍ୟାକ୍ ଖର୍ଚ୍ଚ ହେବ। ଫ୍ରେଣ୍ଡସ୍, ପ୍ରଥମେ ହେଲା ଫେସବୁକ୍ରେ ଅଟୋ ପ୍ଲେକୁ ବନ୍ଦ। ଫେସବୁକ୍ର ଅନ୍ୟମାନଙ୍କ ପୋଷ୍ଟକୁ ଦେଖିବା ସମୟରେ ଫଟୋ ବ୍ୟତୀତ ଭିଡ଼ିଓ ମଧ୍ୟ ଦେଖି, ଯଦି ଏହି ଭିଡ଼ିଓ ଆପେ ଆପେ ପ୍ଲେ ହୋଇଥାଏ, ତେବେ ଏହା ଅଧିକ ଡାଟା ଖର୍ଚ୍ଚ ହୋଇଥାଏ। ଏଥିପାଇଁ ଫେସବୁକ୍ର ସେଟିଂକୁ ଯାଇ ଅଟୋ ପ୍ଲେ ଅପସନ୍କୁ ବନ୍ଦ କରିଦିଅନ୍ତୁ। ସେକେଣ୍ଡ ନମ୍ବର ହେଲା ଅଟୋ ଅପଡ଼େଟ୍ ନିହାତି ଭାବେ ବନ୍ଦ କରନ୍ତୁ, କାହିଁକିନା ସ୍ମାର୍ଟଫୋନ୍ରେ ବ୍ୟବହାର କରୁଥିବା ଆପ୍ ଗୁଡ଼ିକ କିଛି ଦିନ ବ୍ୟବଧାନ ଅପଡ଼େଟ୍ କରିବାକୁ ଲାଗିଥାଏ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ରେ ଅଟୋ ଅପଡ଼େଟ୍ ଅପସନ୍ ଅନ୍ ରହିଛି, ତେବେ ଏହି ଆପ୍ ଗୁଡ଼ିକ ଆପେ ଆପେ ଅପଡ଼େଟ୍ ହୋଇଯାଇଥାଏ। ଏଥିପାଇଁ ପ୍ଲେ ଷ୍ଟୋରକୁ ଯାଇ ଅଟୋ ଅପଡ଼େଟ୍ ଅପସନ୍କୁ ବନ୍ଦ କରନ୍ତୁ। ଫ୍ରେଣ୍ଡସ୍, ତୃତୀୟ କଥା ହେଲା ଫଟୋ ଓ ଭିଡ଼ିଓ ଡାଉନଲୋଡ଼୍। ଏପରି ଅନେକ ସୋସିଆଲ ମିଡ଼ିଆ ଆପ୍ ରହିଛି, ଯେଉଁଥିରେ ଆପଣଙ୍କ ବନ୍ଧୁଙ୍କ ଦ୍ୱାରା ପଠାଯାଇଥିବା ଫଟୋ ଓ ଭିଡ଼ିଓ ଆପେ ଆପେ ଡାଉନଲୋଡ଼୍ ହୋଇଯାଇଥାଏ। ଏହାଦ୍ୱାରା ଆପଣଙ୍କ ମୋବାଇଲରେ ସ୍ପେସ୍ ପୂରା ହେବା ସହିତ ଡାଟା ପ୍ୟାକ୍ ମଧ୍ୟ ଶୀଘ୍ର ସରିଯାଇଥାଏ। ଏଥିପାଇଁ ସେହି ଫେସବୁକ୍, ହ୍ୱାଟ୍ସଆପ୍, ମାନେ ଯାହା ବି ସୋସିଆଲ ମିଡ଼ିଆ ଆପ୍ର ସେଟିଂକୁ ଯାଇ ଆପଣ ଅଟୋ ଡାଉନଲୋଡ଼୍ ଅପସନ୍କୁ ବନ୍ଦ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଡାଟା ପ୍ୟାକ୍ କମ୍ ଖର୍ଚ୍ଚ ହେବ। ଡାଟାକୁ ବନ୍ଦ କରନ୍ତୁ, କାହିଁକିନା ସ୍ମାର୍ଟଫୋନ୍ ବ୍ୟବହାରରେ କରୁଥିବା ଆପ୍ ଗୁଡ଼ିକ ଦୁଇ ପ୍ରକାର, ଯାହାକି ଗୋଟେ ହେଲା ଫୋରଗ୍ରାଉଣ୍ଡ ଓ ଗୋଟେ ହେଲା ବ୍ୟାକଗ୍ରାଉଣ୍ଡ ଭାବରେ ଡାଟା ବ୍ୟବହାର କରିଥାନ୍ତି। ଯେତେବେଳେ ଆପଣ ସେହି ଆପ୍ ବ୍ୟବହାର କରିଥାନ୍ତି, ସେହି ସମୟରେ ଫୋରଗ୍ରାଉଣ୍ଡ ଭାବରେ ଡାଟା ବ୍ୟବହାର ହୋଇଥାଏ, କିନ୍ତୁ ଯେତେବେଳେ ଆପଣ ସେହି ଆପ୍କୁ ବ୍ୟବହାର କରୁନାହାନ୍ତି ଓ ଡାଟା ବ୍ୟବହାର ହେଉଥାଏ, ତାହାକୁ ବ୍ୟାକଗ୍ରାଉଣ୍ଡ ଡାଟା କୁହାଯାଏ, ଯାହାକି ଫେସବୁକ୍ ଓ ଇନଷ୍ଟାଗ୍ରାମ ପରି ଆପ୍ ଗୁଡ଼ିକ ମଧ୍ୟ ବ୍ୟାକଗ୍ରାଉଣ୍ଡ ଡାଟା ବ୍ୟବହାର କରିଥାନ୍ତି। ଏଥିପାଇଁ ଏହି ବ୍ୟାକଗ୍ରାଉଣ୍ଡ ଡାଟାକୁ ସେଟିଂକୁ ତୁରନ୍ତ ବନ୍ଦ କରନ୍ତୁ, ଯାହାଫଳରେ ଆପଣଙ୍କର ଡାଟା ସେଭ୍ ରହିବ। ତାପରେ ପଞ୍ଚମ ନମ୍ବର ହେଲା କ୍ରୋମ୍ରେ ଡାଟା କମ୍ପ୍ରେସର ବ୍ୟବହାର ଯଦି କରୁଛନ୍ତି, ବହୁତ ଭଲ କଥା। ତେବେ ସ୍ମାର୍ଟଫୋନ୍ ୱେବ୍ ବ୍ରାଉଜିଂ କରିବା ଦ୍ୱାରା ଅଧିକ ଡାଟା ଖର୍ଚ୍ଚ ହୋଇଥାଏ। ଏଥିପାଇଁ କ୍ରୋମ୍ରେ ଥିବା ଡାଟା କମ୍ପ୍ରେସ୍ ଅପସନ୍କୁ ବ୍ୟବହାର କରିପାରିବେ। କ୍ରୋମ୍କୁ ଖୋଲିବା ପରେ ଡାହାଣ କୋଣରେ ଥିବା, ମାନେ ରାଇଟ୍ କର୍ଣ୍ଣରରେ ଥ୍ରୀ ଡଟ୍ ଯେଉଁ ଅଛି ଉପରେ, ସେଇ ଉପର ବିନ୍ଦୁକୁ କ୍ଲିକ୍ କରନ୍ତୁ। ଏହାପରେ ସେଟିଂ ଉପରେ କ୍ଲିକ୍ କରନ୍ତୁ ଓ ଡାଟା ସେଭରର ଗୋଟେ ଅପସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ। ଏହାପରେ ବ୍ରାଉଜିଂ କଲେ ଆପଣଙ୍କର ଡାଟା କମ୍ ଖର୍ଚ୍ଚ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଏ ଟୋଟାଲି ଯେଉଁ 5ଟା ଜିନିଷ ମୁଁ କହିଲି, ଯଦି ୟାକୁ ଟୋଟାଲି ଫଲୋ କରନ୍ତି, ତେବେ ନିହାତି ଭାବେ ମୁଁ ଆଶା କରୁଛି ଆପଣଙ୍କର ଡାଟା ବହୁତ ସେଫ୍ ରହିବ, ବା ଆପଣଙ୍କର ଡାଟା ହେଉଛି ଯେତିକି ଡାଟା ଆପଣଙ୍କର ଫାଲତୁରେ ଖର୍ଚ୍ଚ ହେଉଛି, ତ ଚାହିଁଲେ ଆପଣ ତାକୁ ସଠିକ୍ ସେ ଯେତିକି ଆପଣ ୟୁଜ୍ କରି ଖର୍ଚ୍ଚ କରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗୋଟେ ଛୋଟିଆ ଟିପ୍ସ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ ନିହାତି ଭାବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ତା'ର ଅପଡ଼େଟ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଫ୍ରେଣ୍ଡସ୍, ରହୁଛି, ନମସ୍କାର।